ସାରା ବିଶ୍ୱର କୋଣେ ଅଣୁକୋଣେ ବସବାସ କରୁଥିବା ହିନ୍ଦୁ ସମ୍ପ୍ରଦାୟଙ୍କ ପାଇଁ ଗୌରବ ଗର୍ବିତ ପାର୍ବଣ ବର୍ଷର ପ୍ରଥମ ପବିତ୍ର ଗଣେଶ ପୂଜା। ପବିତ୍ର ଗଣେଶ ଚତୁର୍ଥୀ ନିମନ୍ତେ ସମଗ୍ର ବିଶ୍ୱ, ଭାରତ, ଓଡ଼ିଶା ରାଜଗାଙ୍ଗପୁର ସହରର ଗଳି କନ୍ଦି ରାସ୍ତା ନିକଟସ୍ଥ ଖାଲି ପଡ଼ିଥିବା ସ୍ଥାନରେ ମୁଖ୍ୟ ମାର୍ଗ, ସ୍କୁଲ, କଲେଜ, ଶିକ୍ଷା ଅନୁଷ୍ଠାନ, ଅଫିସ, କାର୍ଯ୍ୟାଳୟ, ବ୍ୟାଙ୍କ ପ୍ରତିଷ୍ଠାନ ଓ ଘରେ ଘରେ ସକଳ ଦୁଃଖହର୍ତ୍ତା ବିଘ୍ନେଶଙ୍କ ପ୍ରତିମା ସ୍ଥାପନ କରାଯାଇ ବିଧିବଦ୍ଧ ଭାବରେ ପ୍ରାୟ 7 ଦିନ ପୂଜା ଅର୍ଚ୍ଚନା କରାଯାଇଥାଏ। ମାତ୍ର ଏହାର ବ୍ୟତିକ୍ରମ ଦେଖାଦେଇଛି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ। ବିଗତ ପ୍ରାୟ 2 ବର୍ଷ ଧରି ନୂତନ ସରକାରୀ ଡାକ୍ତରଖାନା ମୁଖ୍ୟ ଦ୍ୱାରରେ ଅପୂଜନୀୟ, ଅବହେଳିତ, ଅପରିଷ୍କାର କପଡ଼ା ଦ୍ୱାରା ଘୋଡ଼ା ହୋଇ ପଡ଼ି ରହିଛି ବିଶ୍ୱବିଖ୍ୟାତ ବାଳୁକା ଶିଳ୍ପୀ ତଥା ମୂର୍ତ୍ତି କାରିଗର ରାଜୁ ସାହୁଙ୍କ ଦ୍ୱାରା ନିର୍ମିତ ଗଣେଶ ପ୍ରତିମା। ବାରମ୍ବାର ସରକାରୀ ଡାକ୍ତରଖାନା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ତାଙ୍କର ବୟାକ ପ୍ରାୟ 70,000 ଟଙ୍କା ଓ ଗଣେଶ ପ୍ରତିମା ପ୍ରତିଷ୍ଠା ନିମନ୍ତେ ନେହୁରା ହୋଇ ବିଫଳ ହେବା ପରେ ଆଜି ପବିତ୍ର ଗଣେଶ ପୂଜାର ଦ୍ୱିତୀୟ ଦିନରେ ସେ ନିଜେ ଗଣେଶ ପ୍ରତିମା ଆବରଣ ଉନ୍ମୋଚିତ କରି ସର୍ବସାଧାରଣଙ୍କ ପାଇଁ ଦର୍ଶନ କରାଇଥିଲେ। ଉକ୍ତ ପ୍ରତିମା ଅତି ସୁନ୍ଦର ଭାବ୍ୟ ମୂର୍ତ୍ତିକୁ ଦେଖି ଡାକ୍ତରଖାନାରେ ଆସୁଥିବା ସମସ୍ତ ଜନସାଧାରଣ ଚକିତ ହୋଇଯାଇଥିବା ପରିଲକ୍ଷିତ ହୋଇଥିଲା। ଗଣେଶ ପ୍ରତିମା ଅନାବୃତ୍ତି ନେଇ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଜଗଦୀଶ ଟୋପ୍ପୋଙ୍କ ସହ ଯୋଗାଯୋଗ କରିବା ପରେ ଶିଳ୍ପୀ ରାଜୁ ସାହୁଙ୍କ ବୟାକା ଟଙ୍କା ଥିବା ସ୍ୱୀକାର କରି ଓଲଟା ପ୍ରଶ୍ନ କରିଥିଲେ, ଏତେ ଟଙ୍କା ଦେବ କିଏ? ଉକ୍ତ ଘଟଣା ଆଜି ରାଜଗାଙ୍ଗପୁର ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା। ରାଜୁ ସାହୁ, ବାଲୁକା ଶିଳ୍ପୀ, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ରହେ। ଗଣେଶ ମୂର୍ତ୍ତିଟି ମୁଁ ଏଠିକାର ମ୍ୟାନେଜର ଅଶୋକ ବାବୁଙ୍କ, ଅଶୋକ ଗୋସାଇଙ୍କ ପରାମର୍ଶରେ ତାଙ୍କ ମୋତେ ଡକେଇ ୱାର୍କ ଅର୍ଡ଼ର ଦେଇ କରେଇଥିଲେ ମୂର୍ତ୍ତିଟି। ଏ ମୂର୍ତ୍ତିଟି ଦୀର୍ଘ 2 ବର୍ଷ ହେଲା ଅପୂଜିତ ହିସାବରେ ପଡ଼ି ରହିଛି। ଆମେ ରାଜଗାଙ୍ଗପୁର ସେକେଣ୍ଡ ବମ୍ବେ ବୋଲି ଲୋକମାନେ କୁହନ୍ତି, କିନ୍ତୁ ରାଜଗାଙ୍ଗପୁର ଗଣେଶ ପୂଜାରେ ଉତ୍ସବ ମୁଖର ଥିବା ବେଳେ ଏହି ଗଣେଶ ମୂର୍ତ୍ତିଟି ଅପୂଜନୀୟ ଅବସ୍ଥାରେ ରହିଛି। ସେ ଯେହେତୁ ହିନ୍ଦୁ, ଆମ ହିନ୍ଦୁ ଧର୍ମର ଏଭଳି ଯଦି ଇଏ କରାହେବ, ତାହେଲେ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ବିଷୟ, ସାରା ହିନ୍ଦୁ ସମାଜ ପାଇଁ ଦୁଃଖଦ ବିଷୟ। ଏବଂ ଏଠିକାର ଇନଚାର୍ଜ ଥିବା ଟୋପ ବାବୁ ଏବଂ ଏକାଉଣ୍ଟାଣ୍ଟ ବର୍ଷା ମ୍ୟାଡ଼ାମ୍, ଏମାନେ ସମସ୍ତେ ଜାଣିଛନ୍ତି। ଏବଂ ଏଠି ଥିବା ରଞ୍ଜିତ ବାରିକ ଏବଂ ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କୁ ମଧ୍ୟ ମୁଁ ପର୍ସନାଲି ଫୋନ୍ କରିଛି, ଆସିକି ଏଠାରେ କହିଛି ଯେ ମୋତେ ମୋର ବିଲ୍ ବି 70,000 ଟଙ୍କା ପଇସା ମିଳିନି, କିନ୍ତୁ ମୋତେ ପଇସା ଚାହୁଁନଥିଲି। ମୁଁ ଚାହୁଁଛି ଗଣେଶ ବାବା ପୂଜା ହେଇଯାଆନ୍ତୁ, ମୋତେ ପଇସା ନ ମିଳିଲେ ବି ଚଳିବ।